ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଆଜି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିବ। ଏନେଇ ମହିଳାମାନଙ୍କ ଭିତରେ ଉତ୍ସାହ ଦେଖାଯାଉଛି। କିନ୍ତୁ ସମସ୍ୟାର କଥା ହେଉଛି ଯେ ଯଦି ଆଜି ବି ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା ଟଙ୍କା ନ ଆସେ ତେବେ ସେମାନେ କ'ଣ କରିବେ? ଆସନ୍ତୁ ଜାଣିବା। ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ତାହେଲେ ଜାଣିବା ସୁଭଦ୍ରା ଯୋଜନାକୁ ନେଇ ଏବେ ବି ଲାଗିଛି ଦ୍ୱନ୍ଦ୍ୱ। କିଛି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିବା ବେଳେ କିଛି ମହିଳାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ। ଉପମୁଖ୍ୟମନ୍ତ୍ରୀ ବାରମ୍ବାର ଆଶ୍ୱାସନା ଦେଉଥିବା ବେଳେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ନ ଆସିବାରୁ ସେମାନେ ହତୋତ୍ସାହିତ ହୋଇପାରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ପ୍ରଥମେ ଆବେଦନ କରିଥିବା ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ଆସିନଥିବା ବେଳେ ପରେ ରେଜିଷ୍ଟ୍ରେସନ କରିଥିବା ମହିଳାଙ୍କୁ ମିଳିଛି ଏହି ଟଙ୍କା। ଧନ୍ୟବାଦ।